କହିଛନ୍ତି କି ସେ ନାହିଁ ମୋତେ ଇନକାଉଣ୍ଟର କରିଦେବା ଧମକ ମଧ୍ୟ ଦେଇଥିଲେ ଗୋଟେ ବରିଷ୍ଠ ପୁଲିସ ଅଫିସର ତାହାର ମଧ୍ୟ ମୁଁ ଡରି ନଥିଲି। ନିର୍ବାଚନ ସମୟରେ ବିଭିନ୍ନ ପ୍ରକାର ଆଶା ଦେଖାଇଥିଲେ ଟିକଟ ନିଅ ଯାହା ଅସୁବିଧା ଅଛି ଆମେ ବୁଝିବୁ ଯାହା ସାହାଯ୍ୟ ଦରକାର କରିବୁ। ବିଜେଡି ଡାକିଥିଲେ ବିଜେପି ଡାକିଥିଲେ କାହିଁ ମୁଁ ତ ଯାଇନି ଖାଲି ରାଜ୍ୟସଭା ଇଲେକ୍ସନରେ ମୁଁ ବିକି ହେଇଗଲି। ଭକ୍ତ ଦାସ କ'ଣ ଡିଲ୍ କରୁଥିଲେ ନ କରୁଥିଲେ ମୁଁ ତ ସେ ଉପରେ ଜାଣିନି ସେଇଟା ଦିଲ୍ଲୀପ ରାୟଙ୍କୁ ପଚାର ସେ ନିଜେ କହିବେ। ଶୁଣନ୍ତୁ ନାକଚ କରିବା ଆବସେଣ୍ଟ ରହିବା ଗୋଟେ ବୁଦ୍ଧିଜୀବୀର କାମ ନାହିଁ। ନିର୍ବାଚନ ସମୟରେ ଭୋଟ ଦେବାର ଅଧିକାର ଅଛି ଭୋଟ ଦିଅନ୍ତୁ ଯାହାକୁ ପସନ୍ଦ ଅଛି ଆପଣଙ୍କର ମାଇଣ୍ଡକୁ ଯାହା ଡାକିଲା ତା କରନ୍ତୁ ସମସ୍ତଙ୍କର ଗଣତାନ୍ତ୍ରିକ ପଦ୍ଧତିରେ ଅଧିକାର ରହିଛି। ଗଞ୍ଜାମ କଂଗ୍ରେସର ଗତି ନୂଆ ଲୋକ ତିଆରି କରିକି ସେ ସଂଗଠନ ମଜବୁତ କରିବେ କରନ୍ତୁ ମୁଁ ତାକୁ ସ୍ୱାଗତ କରୁଛି ଏବଂ ବାକି ଯେଉଁ ଜିନିଷ ଯେଉଁ ବାସ୍ପଟ ମାରିକି କହୁଛନ୍ତି ମୋ ନାଁରେ ସମାଲୋଚନା କରି କହୁଛନ୍ତି ତାକୁ ବନ୍ଦ କରନ୍ତୁ। ଶୁଣନ୍ତୁ ମୁଁ ମୋ ନିଜ ସ୍ତ୍ରେନ୍ଥରେ ମୁଁ ତିଆରି ହେଇଛି କଂଗ୍ରେସ ଦଳ ମୋତେ ତିଆରି କରୁନି ଟିକଟ ନେଇକି ଲଢ଼ିବାର ମୁଁ ମୋ ବ୍ୟକ୍ତିଗତ ସାଧାରଣ ଲୋକ ମୋତେ ଭଲ ପାଆନ୍ତି ଆମ ସାନ କମିଟି ନିର୍ବାଚନ ମଣ୍ଡଳୀର ସେମାନଙ୍କର ଆଶୀର୍ବାଦରେ ମୁଁ ଜିତିକି ଆସୁଛନ୍ତି। କିନ୍ତୁ ବିଜେଡିର ଦୁଇଟା ଗୋଟେ ବିଧାୟକ ଗୋଟେ ବିଧାୟିକା ପ୍ରକୃତରେ ବିଜେଡିକୁ ଭୋଟ ଦେଇଛନ୍ତି ଯେଉଁ ଏଜେଣ୍ଟ ମାନେ ଥିଲେ ସେଇଠି ସୁଲା ସୁତରା ହେଇଛି ଇଏ ସମୟ ଅନୁଯାୟୀ ଆପଣମାନେ ଜାଣିବେ ମୁଁ ଏଠି ମିଛ କହୁଥିଲି କି ସତ କହୁଥିଲି। ଦୁଇଟି କଂଗ୍ରେସ ଭୋଟ ଦିଲ୍ଲୀପ ରାୟଙ୍କୁ ଆସିଛି ସେ କଥା ଛୁପା ଯାଇଛି ଦୁଇଟି ବିଜେଡି ଭୋଟ ବିଜେଡିକି ଯାଇଛି ତାକୁ ଉଲ୍ଟା କରାଯାଇଛି ନିଶ୍ଚୟ। ଦୁଇ ଜଣ ନାଁ ମୁଁ କହିବିନି ଆପଣମାନେ ଖୋଲତାଳ କରନ୍ତୁ ସମୟ ଅନୁଯାୟୀ ଆପଣମାନେ ଜାଣିବେ। ଆପଣମାନେ ଚିନ୍ତା କରିବା ଦରକାର ଯେ ମୁଁ ଏଜେଣ୍ଟ ରହିବି ମୋ ପୁଅ ଆସିକି ଭୋଟ ଦେବ ମୁଁ କାହାକୁ ଦେଲି ମୁଁ କାହାକୁ କହିବାର ନାହିଁ ଆଉ ଏସବୁ ସୁଲା ସୁତରା କୋଉଠି